ତାଙ୍କର ଏଇ ଶାରଦୀୟ ଉତ୍ସବର ଭସାଣି ପର୍ବକୁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଧ୍ୟାପିକା ମଣିମାଳା ଦାସ। ମୁଁ ତାଙ୍କୁ ଅନୁରୋଧ କରୁଛି ଦେବୀଙ୍କର ମହିମା ସମ୍ପର୍କରେ ନିଶ୍ଚିତ ଭାବରେ ଆମକୁ କହିବେ। ଇଏ ବୋଧହୁଏ ଭୁବନେଶ୍ୱରର ଦୃଶ୍ୟ ଆମେ ଲକ୍ଷ୍ୟ କରୁଛେ। ରାଜଧାନୀ ଭୁବନେଶ୍ୱରରେ ଟିକିଏ ମେଘ ଛାଡ଼ି ଯାଇଛି ଏବଂ ମେଘ ଛାଡ଼ିଯିବା ଫଳରେ ଭକ୍ତମାନେ ଏକାଠି ହେବାର ସୁଯୋଗ ପାଇଛନ୍ତି, ଯାହା ଆମେ ସନ୍ଧ୍ୟା ପୂର୍ବରୁ ସୂଚନା ପାଉଥିଲେ ଯେ ଟିକିଏ ମେଘ ଛାଡ଼ିଯିବା ପରେ ଆମେ ନିଶ୍ଚିତ ଭାବରେ ଏ ଭସାଣିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଚେଷ୍ଟିତ ହେବୁ। ଭୁବନେଶ୍ୱର ପୂଜା କମିଟି ଗୁଡ଼ିକର ମତ ଥିଲା ଏବଂ ସମସ୍ତ ପ୍ରତିନିଧି ଏକସ୍ତରରେ ସେଇ କଥା କହୁଥିଲେ ଏବଂ ଆମେ ସେଇ କଥାକୁ ଲକ୍ଷ୍ୟ କଲେ ଯେ ମାଆଙ୍କର କରୁଣା ହୁଏତ ହେଲା ଭୁବନେଶ୍ୱରରେ ମେଘ ଟିକିଏ ଛାଡ଼ିଯାଇଛି ଏବଂ ଭସାଣି ପାଇଁ ଯେଉଁ ଆଲୋକର ବ୍ୟବସ୍ଥା ରହିଥିଲା, ଯେଉଁ ନୃତ୍ୟ ଏବଂ ଗୀତର ଯେଉଁ ଆସର ଜମିବାର ଥିଲା ସେସବୁ ଆରମ୍ଭ ହୋଇଯାଇଛି ଏବଂ ସବୁ ପ୍ରକାର ପ୍ରତିବନ୍ଧକକୁ ଭୁଲି, ସବୁ ପ୍ରକାରର ଅସୁବିଧାକୁ ଭୁଲି ଭକ୍ତମାନେ ବା ମାଆଙ୍କର ଯେଉଁମାନେ ଆଶ୍ରିତମାନେ ସେମାନେ ନୃତ୍ୟରତ ଅଛନ୍ତି, ବାଜା ବାଜଣା ବାଜୁଛି ଏବଂ ବିଭିନ୍ନ ପ୍ରକାର ସାଜସଜ୍ଜା ନେଇକରି ମାଆଙ୍କ ଭସାଣିକୁ ଆୟୋଜନ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ଗହଳ ଆପଣ ଲକ୍ଷ୍ୟ କରୁଥିବେ ଯେମିତି ସନ୍ଧ୍ୟା ହେଇ ଆସିଛି ଗହଳି ମଧ୍ୟ ବଢ଼ି ଚାଲିଛି ଏବଂ ଗହଳି ବଢ଼ିବା ଫଳରେ ସୁନ୍ଦର ଭାବରେ ଆମେ ଲକ୍ଷ୍ୟ କରୁଛେ ମାଆଙ୍କର ଭସାଣି ଦୃଶ୍ୟକୁ। ତେବେ ସମ୍ବଲପୁର ସହରରେ ମଧ୍ୟ ଆଜି ଭସାଣି ଅନୁଷ୍ଠିତ ହେଉଛି। ସମ୍ବଲପୁରରୁ ଆମର ପ୍ରତିନିଧି ଗୁଣମଣି ଅଛନ୍ତି, ସେ ଆମକୁ ସୂଚନା ଦେବେ ଏଇ ପର୍ବ କିପରି ସେଠି ଚାଲିଛି, ଭସାଣି କିପରି ଚାଲିଛି। ଗୁଣମଣି, ସେଠି ସମ୍ବଲପୁର ସହର ଆଜି କେମିତି ଗହଳଚହଳ ହେଇଛି, ପାଗ କେମିତି ଅଛି, ଲୋକମାନେ କେମିତି ଉତ୍ସାହର ସହିତ ମାଆଙ୍କୁ ନେଇକରି ଯାଉଛନ୍ତି ଭସାଣି, ସେ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ। ନିଶ୍ଚିତ ଭାବରେ 2 ବର୍ଷ ପରେ ଗୋଟେ ସମ୍ବଲପୁର ସହର ଏ ସୁଯୋଗ ପାଇଛି ଯେ କେମିତି ସମ୍ବଲପୁର ସହର ଦୁର୍ଲୁକିବ, କାହିଁକି ନା ଆଜି ମାଆ ମେଲାଡ଼ି ନେଉଛନ୍ତି ବା ମାଆଙ୍କର ଭସାଣି କାର୍ଯ୍ୟକ୍ରମ ହେଉଛି। ସିଧାସଳଖ ଆମେ ଦେଖେଇବା ଇଏ ରହୁଛି ବୁଢ଼ା ରଜା ଅଞ୍ଚଳର ଦୃଶ୍ୟ ଏବଂ ସମ୍ବଲପୁର ଢୁକୁପଡ଼ା ଦୁର୍ଗା ପୂଜା କମିଟି ତାର ଭସାଣି କାର୍ଯ୍ୟକ୍ରମ ଜାରି ରଖିଛି। ଆପଣ ଦେଖୁଥିବେ ଯେ 2 ବର୍ଷ ପରେ ଗୋଟେ ପ୍ରକାର ନିଜକୁ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ହଜାଇ ଦେବାର ସୁଯୋଗ ପାଇଛନ୍ତି। ଆପଣ ଦେଖୁଥିବେ ହୁଏତ ଆମର ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି ଗୁଣମଣିଙ୍କ ସହିତ। ତେବେ ଆମେ ଲକ୍ଷ୍ୟ କରୁଛେ ଯେ କିପରି ଉତ୍ସାହର ସହିତ ସମ୍ବଲପୁର ନୃତ୍ୟ ଗୀତ ସଙ୍ଗୀତ ଏସବୁର ଏକ ମହତ୍ସ୍ଥଳୀ ଏବଂ ସେଠି ଆମେ ଏସବୁ ଜିନିଷ ଆଶା କରୁ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ଭସାଣିରେ ସମ୍ବଲପୁରର ଆମେ ଛବିକି ଦେଖୁ, ଯେଉଁ ଦୁଲଦୁଲି ଏବଂ ଯେଉଁ ମାଦଲ ବାଜୁଛି ତାର ସମ୍ବଲପୁରର ଚିହ୍ନ ସବୁଠି ରହିଛି ଏବଂ ସମ୍ବଲପୁରୀ ବାଦ୍ୟର ତାଳେ ତାଳେ ନାଚିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ତେବେ ସମ୍ବଲପୁରରେ ମଧ୍ୟ ସେଇ ବାଦ୍ୟ ଏବଂ ନୃତ୍ୟର ଆୟୋଜନ ହୋଇଛି ଏବଂ ମାଆଙ୍କୁ ଗୌରବର ସହିତ ସେମାନେ ନେଇଯିବା ପାଇଁ ଚାହୁଁଛନ୍ତି ଭସାଣି ସ୍ଥଳକୁ। ଏବଂ ସମ୍ବଲପୁର ଗୋଟିଏ ଶକ୍ତି ଉପାସନାର କ୍ଷେତ୍ର, ତେବେ ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଗୁଣନିଧି ଗୁଣମଣି, ଆସନ୍ତୁ ତାଙ୍କ ସହିତ ଆମେ ଯୋଗାଯୋଗ କରିବା ଏବଂ ତାଙ୍କଠାରୁ ଜାଣିବା ଯେ କିପରି ସମ୍ବଲପୁରରେ ଆୟୋଜନ ଆଗକୁ ବଢ଼ି ଚାଲିଛି। ଗୁଣମଣି, ଆଲୋକମାଳାରେ ଚାଲୁଛି, ଆମେ ପୁଣି ଥରେ ଦେଖିବାକୁ ଚାହିଁବା ଇଏ ରହୁଛି ଘଣ୍ଟ ବାଦ୍ୟର ତାଳେ ତାଳେ ଗୋଟେ ପ୍ରକାର ସମ୍ବଲପୁରର ସମସ୍ତେ ଯେଉଁ ସନ୍ତାଳୁ ରହିଛନ୍ତି ଉତ୍ସବ ମୁଖରିତ ରହୁଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟକୁ ଦେଖେଇବାକୁ ଚାହିଁବି, ଇଏ ରହୁଛି ସମ୍ବଲପୁରର ବୁଢ଼ା ରଜା ଅଞ୍ଚଳର ଦୃଶ୍ୟ। ମଇଠାପାଲି ଢୁକୁପଡ଼ା ଯାତ୍ରା କମିଟି ଆୟୋଜନ କରିଛି ଏବଂ ଆଜି ମାଆଙ୍କୁ ମେଲାଣି ଦେଉଛି ବା ଭସାଣି କରୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 2 ବର୍ଷ ପରେ ଗୋଟେ ପ୍ରକାର ଯାତ୍ରା ଗୋଟେ ଉତ୍ସବ ମୁଖରିତ ହେଉଛି। ଆପଣ ଦେଖୁଥିବେ ଯେ ଆଡ଼ମ୍ବରପୂର୍ଣ୍ଣ ଯାତ୍ରା ହୋଇଥିଲା ଏବଂ ମାଆଙ୍କୁ ଆଜି ଭସାଣି କରାଯାଉଛି ବା ମାଆଙ୍କୁ ମେଲାଣି ଦିଆଯାଉଛି। ଏବଂ ଆପଣ ଯେତେବେଳେ କହିବାକୁ ଚାହିଁବେ ଏଠି ଯେ ସମ୍ବଲପୁରରେ ଆଜି ଗୁରୁବାର ଥିବାରୁ ଅନେକ ଯାତ୍ରା କମିଟି ସେମାନଙ୍କର ଭସାଣି ଆୟୋଜନ କରୁନାହାନ୍ତି, କିନ୍ତୁ ଯେଉଁମାନେ ବି ଆୟୋଜନ କରୁଛନ୍ତି ଲାଗୁଛି ଯେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ପ୍ରକାର ଭସାଣି ହେଉଛି ଏବଂ ନିଜକୁ ଏ ଯାତ୍ରା ଏ ଭସାଣି ଯାତ୍ରାରେ ହଜାଇ ଦେଉଛନ୍ତି ଶ୍ରଦ୍ଧାଳୁ। ଏଇଥିପାଇଁ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ କହିବୁ କେମିତି ରହୁଛି ଏଠିକାର ଦୃଶ୍ୟ, କାହିଁକି
ହେଉଛି ଆପଣ ସିଧାସଳଖ ଦେଖିପାରୁଥିବେ ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି ଢୁକୁପଡ଼ା ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆସିକରି ଏଥିରେ ସାମିଲ ହୋଇଛନ୍ତି ଏବଂ ଦୁଦୁଲି ବାଜାଠୁ ଆରମ୍ଭ କରିକିରି ଲୋକନୃତ୍ୟ ସବୁ ସାମିଲ ଅଛନ୍ତି ସାଂସ୍କୃତିକ ଦଳ ଏବଂ ମାଙ୍କୁ ଯେତେବେଳେ ମେଲାଣି ଦେଉଛନ୍ତି ଲାଗୁଛି ସତେ ଯେମିତି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ତା ପାଇଁ ଗୋଟେ ପ୍ରକାର ସମସ୍ତଙ୍କ ଆଖିରୁ ଅଶ୍ରୁ ବାହାରି ପଡ଼ୁଛି ଏଇଥିପାଇଁ ଯେ ମାଙ୍କୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ସେଇଥିପାଇଁ ବୋଧେ ଏ ସମସ୍ତେ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ ସମସ୍ତେ ମାଙ୍କର ଭସାଣୀ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଆପଣ ଜାଣିଥିବେ ଯେ ଢୁକୁପଡ଼ା ଯାତ୍ରା କମିଟି ମାଙ୍କୁ ଯେତେବେଳେ ଭସାଣୀ କରିବେ ସେଥିପାଇଁ ସ୍ଥାନ ନିର୍ଦ୍ଧାରଣ ହୋଇଛି ଯେ ହୀରାକୁଦ ଜଳ ଭଣ୍ଡାରରେ ମାଙ୍କୁ ଯାଇକରି ଭସାଣୀ କରିବେ ବା ମାଙ୍କୁ ମାଙ୍କର ଯେଉଁ ମେଲାଣି ଦେବେ ନିଶ୍ଚିତ ଭାବରେ ଦୃଶ୍ୟ ଆପଣ ଦେଖିପାରୁଥିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ମାଙ୍କର ଶେଷ ଝଲକ ଆମେ ଦେଖିବାକୁ ଚାହିଁବା କେତେ ସୁନ୍ଦର ଦେଖାଯାଉଛନ୍ତି ମା ଯେତେବେଳେ ତାଙ୍କୁ ଭସାଣୀ କରାଯାଉଛି ବା ମେଲାଣି ଦିଆଯାଉଛି ଛୋଟ ଛୋଟ ଛୁଆ ଗୁନିଗୁନି ଛୁଆ ଆସିକି ସାମିଲ ହୋଇଛନ୍ତି ଏବଂ ନିଜଙ୍କୁ ଏ ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରୁଛନ୍ତି ଘଣ୍ଟ ବାଡ଼ାଉଛନ୍ତି ଏବଂ ନିଜକୁ ମଧ୍ୟ ଭକ୍ତିମୟ ପରିବେଶରେ ସାମିଲ କରୁଛନ୍ତି ଏ ଚିତ୍ର ହିଁ ବୟାନ କରୁଛି ଯେ ନିଶ୍ଚିତ ଭାବରେ ଗୁଣମଣି ଏଇ ସମ୍ବଲପୁର କ୍ଷେତ୍ର ହେଉଛି ମାଙ୍କର ଜିହ୍ୱା କ୍ଷେତ୍ର ମା ସମଲେଶ୍ୱରୀଙ୍କୁ ସତୀଙ୍କର ଜିହ୍ୱା ଭାବରେ ବର୍ଣ୍ଣନା କରାଯାଏ ଏବଂ ଭାରତୀୟ ଶକ୍ତିକ୍ଷେତ୍ରମାନଙ୍କ ଭିତରେ ଅନ୍ୟତମ କ୍ଷେତ୍ର ଭାବରେ ସମଲେଶ୍ୱରୀଙ୍କର ମହିମା ରହିଛି ଏବଂ ଏ କ୍ଷେତ୍ରରେ ଶକ୍ତି ଉପାସନାର ଗୋଟିଏ ଐତିହ୍ୟ ରହିଛି।